ପାଦୁ ଯଦି ଏବେ ଆଗରୁ କୁଆଡ଼େ ଆଗରୁ କୁଆଡ଼େ ଯାଇଥିଲେ ଦେଖନ୍ତୁ ନାଇଁ ଆଜ୍ଞା ଶୁଣନ୍ତୁ ଏବେ ଯଦି ଆପଣ ବାଧିଲେ ଆଗରୁ ଆପଣ କୁଆଡ଼େ ଯାଇଥିଲେ ଆପଣ ଏବେ କହୁଛନ୍ତି ଖୋଲନ୍ତୁ ଏଇଠି କୋଡ଼ିଏ ଡକ୍ଟର ଥିଲେ କୁଆଡ଼େ ଗଲେ ଆପଣ କୁଆଡ଼େ ଯାଇଥିଲେ ଆପଣ ନାଇଁ ଆପଣ କୁଆଡ଼େ ଯାଇଥିଲେ କୁହନ୍ତୁ ଆପଣ କୁଆଡ଼େ ଯାଇଥିଲେ କୁହନ୍ତୁ ନାଇଁ ହବନି ହବନି ଖୋଲା ହବନି ନାଇଁ ଭାଇ ଏ ଭାଇ ଖୋଲା ହବନି ନାଇଁ ଭାଇ ଶୁଣନ୍ତୁ ଭାଇ ଶୁଣନ୍ତୁ ଛାଡ଼ନ୍ତୁ ଭାଇ ଛାଡ଼ନ୍ତୁ କହିଲି ନା ଛାଡ଼ନ୍ତୁ ବୋଲି ଛାଡ଼ନ୍ତୁ ଭାଇ ଠିକ୍ ହବନି ଭାଇ ଠିକ୍ ହବନି ଶୁଣନ୍ତୁ ମୁଁ ଏସ୍ପିଙ୍କୁ କଲ୍ କରିବି ସାର୍ ମୁଁ ଏବେ ଏସ୍ପିଙ୍କୁ କଲ୍ କରିବି ସାର୍ ମୁଁ ଏବେ ଏସ୍ପିଙ୍କୁ କଲ୍ କରିବି ସାର୍ ମୁଁ କଲ୍ କରିବି ଏବେ ଦେଖିବି ଆପଣ ସାର୍ ସାର୍ ଶୁଣନ୍ତୁ ଏଜ୍ ଏ ଭିଡ଼ିଓ ଚାଲିଛି ମୁଁ ଏବେ ଏସ୍ପିଙ୍କୁ କଲ୍ କରିବି ସାର୍ ମୁଁ ଠିକ୍ ଅଛି ଦିଦି ଲାଇନ୍ ରୁହ ମୁହଁ ଗୋଡ଼ ବନ୍ଧା ହୋଇଥିବା 12 ବୁଲା କୁକୁର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରୁ ଉଦ୍ଧାର ହୋଇଛି ଗତ କିଛିଦିନ ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ବୁଲା କୁକୁରମାନଙ୍କର ଦୁରାତ୍ମା ବଢ଼ି ଚାଲିଥିବା ବେଳେ ଏଭଳି ଗୋଟିଏ ଘଟଣା ଏବେ ସାମ୍ନାକୁ ଆସିଛି ତେବେ ଏହାକୁ ରୋକିବା ପାଇଁ ବିଶ୍ୱବିଦ୍ୟାଳୟର କେତେକ କର୍ମଚାରୀଙ୍କ ଅମାନବୀୟ କାଣ୍ଡ ଅପଣାଇଛନ୍ତି ଏହି କାର୍ଯ୍ୟକୁ ସବୁ ମହଲରୁ ନିନ୍ଦା କରାଯାଉଛି ତେବେ ଘଟଣାଟି ହେଉଛି ଗତକାଲି ବାଳିକା ହଷ୍ଟେଲ ପରିସରରେ 12 ବୁଲା କୁକୁରକୁ କେତେକ କର୍ମଚାରୀ ବାନ୍ଧି ଦେଇଥିଲେ କୁକୁରଗୁଡ଼ିକର ଗୋଡ଼ ଏବଂ ମୁହଁକୁ ରଶିରେ ବାନ୍ଧି ଦେଇ ଏକ କୋଠରୀରେ ବନ୍ଦ କରିଦେଇଥିଲେ ଏହି ଘଟଣାକୁ ନେଇ ହଷ୍ଟେଲରେ ରହୁଥିବା କିଛି ଛାତ୍ରଛାତ୍ରୀ ବ୍ରହ୍ମପୁର ଜୀବ ସୁରକ୍ଷା ସଂଘର ସଭାନେତ୍ରୀ ରୋନାଲି ପାଣିଗ୍ରାହୀଙ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ ଅପରାହ୍ନ ପ୍ରାୟ 4 ବେଳେ ରୋନାଲିଙ୍କ ସମେତ ବଳରାମ ମହାନ୍ତି ବିଷ୍ଣୁପ୍ରିୟା ପାତ୍ର ପ୍ରମୁଖ ଭଞ୍ଜ ବିହାର ଫାଣ୍ଡିରେ ପହଞ୍ଚି ପୋଲିସକୁ ସୂଚନା ଦେଇଥିଲେ ସାଥିରେ ପୋଲିସକୁ ନେଇ ଛାତ୍ରୀ ନିବାସକୁ ଯାଇଥିଲେ ସେଠାରେ ମନ୍ଦା ହୋଇଥିବା କୁକୁରକୁ ଉଦ୍ଧାର କରାଯାଇଥିଲା ଏହାକୁ କିନ୍ତୁ ହଷ୍ଟେଲ ୱାର୍ଡେନ୍ ଏବଂ କେତେକ ଛାତ୍ରଛାତ୍ରୀ ବିରୋଧ କରିଥିଲେ ଫଳରେ ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ତଥାପି କୁକୁରକୁ ଉଦ୍ଧାର କରାଯାଇ ଛାଡ଼ି ଦିଆଯାଇଛି ସଂଘର ସଭାନେତ୍ରୀ ସୂଚନା ମୁତାବକ 12 ବନ୍ଧା କୁକୁରକୁ ଉଦ୍ଧାର କରି ଛାଡ଼ି ଦେଇଛନ୍ତି ତେବେ ଆଜି ବ୍ରହ୍ମପୁର ଏସ୍ପିଙ୍କ ସହ ଯୋଗାଯୋଗ କରି ଲିଖିତ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି ଏନେଇ ହଷ୍ଟେଲ ୱାର୍ଡେନ୍ଙ୍କ ସୂଚନା ଦେଇଛନ୍ତି ଯେ ଛାତ୍ରୀମାନେ କୁକୁର କାମୁଡ଼ିବା ଭୟ ନେଇ ଅଭିଯୋଗ କରିଥିଲେ ବ୍ରହ୍ମପୁର ମହାନଗର ନିଗମ ଏବଂ ବିଶ୍ୱବିଦ୍ୟାଳୟ କର୍ମଚାରୀମାନେ କୁକୁରକୁ ଅନ୍ୟତ୍ର ନେବାକୁ ବାନ୍ଧିଥିଲେ ବୋଲି ସୂଚନା ଦେଇଛନ୍ତି ଏବଂ ରେସ୍କ୍ୟୁ ବେଳେ ମଧ୍ୟ ସେଠି କିଛି ତାଙ୍କ ମଧ୍ୟରେ ପାଟ୍ରଣ୍ଡ ବି ହୋଇଥିଲା ତ ଏଥିରେ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ଗତକାଲି ଗୋପାଳପୁର ଥାନାକୁ ଆନିମଲ୍ ଆକ୍ଟିଭିଷ୍ଟ କିଛି ଲୋକ ଆସିଥିଲେ ମହିଳା ଆଉ ପୁରୁଷମାନେ ଆସିଥିଲେ ତାଙ୍କର ଅଭିଯୋଗ ଥିଲା ବ୍ରହ୍ମପୁର ୟୁନିଭର୍ସିଟି ଭିତରେ କ୍ୟାମ୍ପସ୍ ଭିତରେ ପାଖାପାଖି 20 ଅଧିକ କୁକୁରମାନଙ୍କୁ ମୁହ ବାନ୍ଧିକି ଆଉ ଗୋଡ଼ ବାନ୍ଧିକି ରଖୁଛନ୍ତି ତାଙ୍କୁ ମାରିଦେଲା ଭଳିଆ ଅଛି ସେମିତି ତାଙ୍କେ ଅଭିଯୋଗ ଦେଇଥିଲେ ସେଇ ଟାଇମ୍ରେ ତାଙ୍କର ଗର୍ଲସ୍ ହଷ୍ଟେଲରୁ ମଧ୍ୟ ଅଭିଯୋଗ ଆସିଥିଲେ ଦେଟ୍ ତାଙ୍କ ହଷ୍ଟେଲ ଭିତରେ ତାଙ୍କର ପରମିସନ୍ ବିନା ପରମିସନ୍ କିଛି ଅନ୍ୟ ଲୋକ ଆସିକି ତାଙ୍କ ପ୍ରାଇଭେଟ୍ ଏରିଆ ଯେଉଁଟା ନାଥରେଷ୍ଟ ଏରିଆ ଅଛି ତା ଭିତରେ ପଶିଗଲେ ସେମିତି ଅଭିଯୋଗ ଥିଲା ତାଙ୍କୁ ମିସ୍ବିହେଭିଅର୍ କରିଥିଲା ଭଳିଆ ବି ଅଭିଯୋଗ ଥିଲା ତାଙ୍କ ଏବେ ସେମାନେ ରିପୋର୍ଟ କରୁଛନ୍ତି ଆମେ ଇନଭେଷ୍ଟିଗେଟ୍ କରିବୁ ଯଦି ତାଙ୍କର ରିପୋର୍ଟରେ କିଛି କଗ୍ନିସେବୁଲ୍ ଆସିଛି ଆମେ ଫର୍ଦର୍ ଆକ୍ସନ୍ କରିବୁ ସେମାନେ ପର୍ଟିକୁଲାର ନାଁରେ ଏବେ କିଛି ଦେଇନାହାନ୍ତି କିନ୍ତୁ ଯେତେବେଳେ କହିଲା ବେଳକୁ ପର୍ଟିକୁଲାରି ଦୁଇଟା ପୁରୁଷ ଲୋକ ଏସବୁ ଘଟଣା ଘଟିଥିଲେ ସେମିତି ସେମାନେ ଅଭିଯୋଗ କରିଥିଲେ ଆମେ ଯେତେବେଳେ ସେମାନେ ରିପୋର୍ଟ ଲେଖିକି ଦେବେ ଆମେ ସେଇଟା ଯଦି କଗ୍ନିସିବୁଲ୍ ଫର୍ମରେ ଅଛି ସେଇଟା ଆମେ ଆଜ୍ ପର୍ ଲା ଆମେ କରିବୁ କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେଟ୍ କରିବୁ
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ ସକାଳ ଖବର।